ଯନ୍ତ୍ରଣା ଅନୁଭବ କରୁଥିବା ଯୋଗୁଁ ସେ ଏ ସମ୍ପର୍କରେ ବିଧାୟକ ପ୍ରକାଶ ସୋରେନଙ୍କୁ ଦାୟୀ କରିଛନ୍ତି। ଏ ସମ୍ପର୍କରେ ପ୍ରକାଶ ସୋରେନଙ୍କୁ ପଚାରିବାରୁ ସେ ଏଭଳି ଅଭିଯୋଗକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି। ଯେଉଁ କଥା ଉଠୁଛି ଯେ ଦାଦାଗିରି କରୁଛନ୍ତି, ଯେ ଯଦି କିଏ ସେନ୍ସ ଜଣେ ଭାବିବ ଏ ଖାଗେଡ଼ ଭୁଞ୍ଚ ଜଣକୁ ଯଦି ଭଲ କଥା କହିବାଟା ଯେ ତାକୁ ଶ୍ରୁତିକଟି ଲାଗୁ ଶ୍ରୁତିକଟୁ ତାକୁ ଲାଗୁଥାଏ, ତାହେଲେ ମୋର କିଛି କହିବାର ନାହିଁ। ଏପାରେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତାଙ୍କୁ ଅବଶ୍ୟ ଗାଳି ଗୁଳା ଦେଇଛି, ବାପା କାମ କହୁନାହାନ୍ତି କାହିଁକି ଆପଣ ମାନେ ଗାଳି ଦେଇଛି, କିନ୍ତୁ ଯେ କଥା ସେ ଉଠାଉଛି ଯେ ମୋତେ ମାଡ଼ ଦିଆହେଇଛି, ମୋର ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି, ଏଟା ସମ୍ପୂର୍ଣ୍ଣ କପରକଳ୍ପିତ ଏବଂ ସମ୍ପୂର୍ଣ୍ଣ ମିଥ୍ୟା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସତ କହୁଛି କିଏ, ସହକାରୀ ଯନ୍ତ୍ରୀ ନା ବିଧାୟକ? ଯଦି ବିଧାୟକ ମାଡ଼ ମାରିଛନ୍ତି ତେବେ ତାଙ୍କୁ ଏପରି କ୍ଷମତା ଦେଲା କିଏ? ସେ ଲୋକ ପ୍ରତିନିଧି ହୋଇପାରନ୍ତି, ମାତ୍ର ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବାକୁ ସେ ସାହସ କଲେ କେମିତି? ବିଧାୟକ ଶ୍ରୀ ସୋରେନଙ୍କ ଏଭଳି ଦାଦାଗିରିକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ନିକଟ ଅତୀତରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ତାଙ୍କୁ ଗିରଫ ହେବାକୁ ପଡ଼ିଥିଲା। ଏବେ ଦେଖିବାକୁ ବାକି ରହିଲା ବାରିପଦା ବିଧାୟକଙ୍କୁ ପୋଲିସ ଗିରଫ କରୁଛି କେବେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ।